ହ୍ୟାଲୋ, ନମସ୍କାର, welcome to another blogs. କେମିତି ଅଛନ୍ତି ସମସ୍ତେ? ମୋର ଆଶା ଓ ବିଶ୍ୱାସ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜି ସଣ୍ଡେ ଥିଲା, ତେଣୁ ସକାଳୁ ସକାଳୁ ଆମେ ବାହାରିଲୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣି ତାକୁ ମୁଁ ନିଜେ ରୋଷେଇ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ରୋଷେଇ ଜାଣିଛନ୍ତି, ତାଙ୍କ ପାଇଁ ହୁଏତ ଏଇଟା କିଛି ନ ହେଇପାରେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ରୋଷେଇ କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓ ହେଇଯିବ। ତେବେ ଜାଣନ୍ତୁ, ସବୁ କିଛି ଜାଣିଲା ପରେ ବି କିଛିଟା ଶିଖିବା ପାଇଁ ମିଳିବ। ତେବେ ଚାଲନ୍ତୁ ଦେଖିବା। ଏବେ ଆମେ ଆମର ରୋଷେଇ ଘରକୁ ଯିବା, ସେଠାରେ ଆମେ ରୋଷେଇ କରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କମେଣ୍ଟ ତ ଆପଣ ନିଶ୍ଚିତ କରିବେ, କାହିଁକିନା କମେଣ୍ଟ ହିଁ ଗୋଟିଏ ମାଧ୍ୟମ ଯିଏକି ଆପଣ ଆଉ ମୁଁ ଦୁଇ ଜଣ ଜଡ଼ିତ ହୋଇ ରହିବା। ମୁଁ ପଢ଼ିବି, ତାର ରିପ୍ଲାଏ ଦେବି। ଏବେ ଆମେ ରୋଷେଇ ଘର ଭିତରକୁ ପଶିଗଲୁ। ଏବେ ପ୍ରଥମ ଆମର କାମ ହେଲା ପିଆଜଟିକୁ ଛୋଟ ଛୋଟ କରିକି କାଟିବା। ତେବେ ଆପଣଙ୍କ ଆବଶ୍ୟକତା ଅନୁସାରେ ପିଆଜ ନେବେ ଏବଂ ତାକୁ ସମାନ ଭାବରେ କାଟିବେ। ସମାନ ଭାବରେ କାଟିଲେ କ'ଣ ହେବ ନା, ଆପଣଙ୍କର ତେଲରେ ପକାଇଲେ ଏଟ୍ ଆ ଟାଇମ୍ ସେ ସିଝିବ। ତେବେ ତା ସହିତ ମୁଁ ନେଇଗଲି ମୋର ଆବଶ୍ୟକତା ଅନୁସାରେ ରସୁଣ, ଅଦା ଏବଂ ଲଙ୍କା। ଏସବୁକୁ ନେଇ ଆମେ ବର୍ତ୍ତମାନ ଗ୍ରାଇଣ୍ଡରରେ, ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବୁ। ତ ତାକୁ ଗୋଟେ ଅଲଗା ଜାଗାରେ ରଖି, ତେଲ ଗରମ ହୋଇଗଲାଣି। ତେଲ କଡ଼େଇରେ ଆମେ କ'ଣ କଲୁ ନା, ପିଆଜକୁ ଛାଡ଼ିଲୁ। ଆଉ ଏଇଠି ହେଲା ଆମର ମେନ୍ ପଏଣ୍ଟ। ପିଆଜ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜ ପ୍ରତି ସମୟ ଦେବା ପାଇଁ ପଡ଼ିବ ବା ତାକୁ ଫ୍ରାଏ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଦେଖୁଛନ୍ତି, ଅଦା ରସୁଣ ପେଷ୍ଟଟି ପାଖାପାଖି ହେଇ ଆସିଲାଣି, କିନ୍ତୁ ବର୍ତ୍ତମାନ ଆଉ ତାକୁ କରିହେବନି, କାହିଁକିନା ଲାଗିଯିବ କରେଇର। ସେଥିପାଇଁ ଆପଣ ଟିକେ ପାଣି ପକାଇ ତାକୁ ପୁଣି ମସଲାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏହି ସମୟରେ ଆପଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଯାହା ବି ମସଲା ଆପଣ ପକାଇବା କଥା, କିଛି ମାତ୍ରାରେ ପକାଇ ଦିଅନ୍ତୁ। ହଁ, ଆପଣଙ୍କର ଯଦି ଗରମ ମସଲା କି ଆଉ କୌଣସି ଏକ୍ସଟ୍ରା ମସଲା ଆପଣ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ, କିନ୍ତୁ ମୋତେ ଭଲ ଲାଗେନି, ମୁଁ ପକାଇନି। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ମସଲାକୁ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ମସଲା ହେଇଯିବ ନା, ସେତେବେଳେ ତେଲଟା ମସଲାରୁ ସେପାରେଟ୍ ହେଇଯିବ, ଆପଣଙ୍କର କଲର୍ ବି ଫିଟିଯିବ। ଆପଣ ଜାଣିପାରିବେ ଯେ ପ୍ରକୃତରେ ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ କଲର୍ କେମିତି ହେଇଯାଇଛି। ସାଇଡ଼୍ରେ ତେଲ ମଧ୍ୟ ମସଲା ଦେହରୁ ଛାଡ଼ିବାକୁ ଆରମ୍ଭ କଲାଣି। ଏଇଟା ହେଉଛି ପ୍ରକୃତ ସମୟ, ଯେଉଁଟାକି ଆମେ ଜାଣିପାରିଲୁ ଯେ ମସଲା ଆମର ରେଡ଼ି ହୋଇଯାଇଛି। ଠିକ୍ ଅଛି, ଏବେ ଆଳୁ ପକାଇଦେଲୁ। ଆଳୁ ପକାଇ ସାରିଲା ପରେ ଆମର ଚିକେନ୍ ଯାହା ଥିଲା, ତାକୁ ମଧ୍ୟ ଛାଡ଼ିଦେଲୁ। ଛାଡ଼ିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଢାଙ୍କିଦେବା। ମସଲା ଦେହରେ ଚିକେନ୍ ପକାଇ ସାରିଲା ପରେ ଆପଣ ବିଲକୁଲ ଛାନିଆ ହେବେନି, ଯେତେ ପର୍ଯ୍ୟନ୍ତ ମାଂସ ଦେହରୁ ଯେଉଁ ପାଣିଟା ବାହାରେ, ସେ ପାଣିଟା ପୁରା ମରିବା ଦରକାର। ସମ୍ପୂର୍ଣ୍ଣ ନ ମରିଲେ ସେ ଚିକେନ୍ଟା ଆଇଁଷିଆ ବାସିବ ବା ସେ ଚିକେନ୍ର ଫ୍ଲେଭର୍ ଆସିବନି। ତେଣୁ ଏଇଭଳି ଭାବରେ ଆପଣଙ୍କୁ ସନ୍ତୁଳିବା ପାଇଁ ପଡ଼ିବ ବହୁତ ସମୟ, କାହିଁକିନା ଯେତେ କଷିବେ ଆପଣ, ମାଂସର ଫ୍ଲେଭର୍ ବି ସେଇଭଳିଆ ଆସିବ, ଟେଷ୍ଟ ଆସିବ, ତା ଷ୍ଟ୍ରକ୍ଚର୍ ଭଲ ଆସିବ। ଆଉ ଆପଣଙ୍କୁ ଖାଇଲା ବେଳେ ମାଂସ ଆଉ ମସଲା ଏ ଦୁଇଟି ଅଲଗା ଅଲଗା ଲାଗିବନି, ଆପଣଙ୍କୁ ପୁରା ଜଏଣ୍ଟ ହେଇ ରହିବ। ତେଣୁ ଏ ପ୍ରତି ଧ୍ୟାନ ଦେବେ ଯେ ମାଂସ କଷିଲା ବେଳେ ମାଂସ ଦେହରୁ ପାଣିଟା ସମ୍ପୂର୍ଣ୍ଣ ବାହାରିକି ମରିବା ଦରକାର। ତାପରେ ଯାଇକି ଆପଣଙ୍କର କଷା ରେଡ଼ି ହେବ। ସେତେ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ କେମିତି କଲର୍ ଆସିଗଲା, ପୁରା ପରଫେକ୍ଟ କଲର୍ ଆସିଯାଇଛି। ତାହେଲେ ମାଂସ ଦେହରୁ ଆମେ କଷି କଷି ତା ପାଣିକି ସବୁ ଇଏ କରିଦେଇଛୁ, ପାଣିଟି ମରିଯାଇଛି। ଆଇଁଷିଆ ପାଣି ଯେଉଁଟା କୁହାଯାଏ, ସେ ପାଣିଟା ପୁରା ମରିଯାଇଛି। ତ ଏବେ ଆମେ ଏକ୍ସଟ୍ରା ପାଣି ଆଡ଼୍ କରିକି ମାଂସକୁ କଷି ପାରିବା। ତେବେ ଦେଖନ୍ତୁ, ଫାଇନାଲି ଆମର ଚିକେନ୍ କଷାଟି ବର୍ତ୍ତମାନ ରେଡ଼ି ହୋଇଗଲା। ଦେଖୁଛନ୍ତି ତ କି କଲର୍ ଆସିଗଲା। ତେବେ ଏବେ ଆମେ କିଛି ଥାଳିରୁ ଆଣିକି ଟେଷ୍ଟ କଲୁ ଯେ କେମିତି ହେଇଛି, କ'ଣ ହେଇଛି। କିନ୍ତୁ ଗୋଟିଏ କଥା, ଚିକେନ୍ର ଆପଣ ଝୋଳଟା ଖାଇବେ, ପୁରା ବୋବାଲିଆ ହେଇଛି। କ'ଣ ପାଇଁ ନା, ମସଲା ଯଦି ଠିକ୍ ଭାବରେ ସିଝିବ ନା, ସେ ଝୋଳଟା ଟେଷ୍ଟ ହିଁ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମାଂସଟା କିଭଳି ଭାବରେ ସିଝିଛି, ହାତରେ ଧରିଲେ ପୁରା ଇଏ ହେଇଯିବ। ଆଉ ମାଂସ ଦେହରେ ମସଲା ମଧ୍ୟ ଅଛି ଯେ ଖାଲି ଶୁଖିଲା ଟାଉଁସିଆ ଲାଗିବ ସେଭଳିଆ ନୁହେଁ। ମାଂସ ପରଫେକ୍ଟ ସିଝିକି ରହିଛି। ଠିକ୍ ଅଛି, ଆମର ପ୍ରଥମ ବାଇଟ୍ ନେବା। ମାଂସଟି ବହୁତ ଭଲ ଟେଷ୍ଟ ଅଛି। ଆପଣମାନେ ଘରେ ମଧ୍ୟ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଟେଷ୍ଟ ସରିଗଲା, ଭାତ ଥାଳି ବଢ଼ା ହେବ, ଭାତଟା ମାଂସଟା ଖିଆ ହେବ। ଆମର ବେଶୀ କିଛି ଆବଶ୍ୟକତା ନାହିଁ। ଭାତ ମାଂସ, ଏ ଦେଖନ୍ତୁ, ଭାତ ରହିଲା, ସାଇଡ଼୍ରେ ମାଂସ ଆଉ ଡାଲିଟା ଯେହେତୁ ହେଇଛି, ଡାଲିଟା ଦିଆହେଇଛି। ତ ଟିକେ ଆଳୁ ଆଉ ମାଂସକୁ ଟିକେ ଭାତ ଗ୍ରେଭି ଯେଉଁ ରହିଲା, ସେ ଗ୍ରେଭିକୁ ଟିକେ ଦଳି ଆମେ ଭାତଟା ଭଲ ଭାବେ ଆଳୁଟିକୁ ଭାତରେ ଦଳିଦେଲୁ, ତା ଚୋପାକୁ ବାହାର କରିଦେଲୁ। କାରଣ ମାଂସର ଆଳୁର ଚୋପା ରହିଲେ ତାର ଟେଷ୍ଟ ମଧ୍ୟ ଅଲଗା। ସେଥିପାଇଁ ମୁଁ ଚୋପା ସହ ଆଳୁ ପକାଇଦେଲି। ଦେଖିବା ଖାଇକି। ହଁ, ଟେଷ୍ଟ ଭଲ ଅଛି। ଠିକ୍ ଅଛି, ଏଇ ଭିଡ଼ିଓଟି ଆମେ ବର୍ତ୍ତମାନ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ କମେଣ୍ଟ ମଧ୍ୟ କରିବେ, ଯାହାକି ଆମେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବୁ। ଯେଉଁମାନେ ପ୍ରଥମ କରି ରୋଷେଇ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣଙ୍କୁ ଅନେକ ପ୍ରକାର ଭିଡ଼ିଓ ମିଳିବ। ତା ମଧ୍ୟରୁ ଆମେ ମଧ୍ୟ ଯେଉଁଟା ଦେଖିଲୁ, ତାହା ଥିଲା ପିଓର ଅଥେଣ୍ଟିକ୍ ଭିଲେଜ୍ ଷ୍ଟାଇଲ୍। ତ ଆପଣ ଟ୍ରାଏ କରନ୍ତୁ।